ଉଛୁଳା ନଈରେ ବିପଦପୂର୍ଣ୍ଣ ଯାତ୍ରା। ଜୀବିକା ପାଇଁ ବାଜିରେ ଲାଗୁଛି ଜୀବନ। ବର୍ଷା ଦିନରେ ଜଳବନ୍ଦୀ ଜୀବନ କାଟୁଛନ୍ତି ଲୋକ। ବର୍ଷା ଋତୁ ଆରମ୍ଭ ହେବା କ୍ଷଣି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର ପାଟବିନ୍ଧା ବାସିନ୍ଦାଙ୍କ ସମସ୍ୟା ବଢ଼ୁଛି। ଗାଁ ନିକଟ ଦେଇ ଯାଇଥିବା ନାଳରେ ପାଣି ବଢ଼ିବା ସହିତ ଲୋକଙ୍କ ଦୁଃଖ ମଧ୍ୟ ଦ୍ୱିଗୁଣିତ ହୋଇଛି। ଗମନାଗମନର ସୁବିଧା ନଥିବାରୁ ବାଧ୍ୟ ହୋଇ ଉଛୁଳା ନାଳରେ ପାର ହେଉଛନ୍ତି ଲୋକ। ନାଳ ଉପରେ ପୋଲ ନିର୍ମାଣ ପାଇଁ ଦାବି ହେଉଛି, ମାତ୍ର ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏଇ ଜାଗାରେ ମାନେ ଆମର ଗୋଟେ ନ ରାସ୍ତା ଅଛି, ଯିବା ଲାଗି ବହୁତ ଅସୁବିଧା ପାଉଛୁ ଆମେ। ଏଇ ଛାତେ ବେକେ ପାନି ଛୁଆମାନଙ୍କେ ସବୁବେଳେ ଡେଗେଇକିରି ସ୍କୁଲକେ ପଠାଉଛୁ। ଏଇ ସମସ୍ୟାରେ ଏତେ ଦିନ ହେଲାନ ଛୋଟ ବୋଲୁ ଆମେ ଛୋଟ ବୋଲୁ ଯାଉଛୁ ଚାଲୁଛୁ ଆଜ୍ଞା। ଏଇ ବାଟେ ଆମର ଆଉ କେନ୍ସି ସୁବିଧା ହୋଇନି ପାର୍ବା। ରୋଡ଼ଟେ ବ୍ରିଜ୍ଟେ ହେତା ବୋଲେ ଆମକେ ବହୁତ ସୁରକ୍ଷା ମିଳିତା। ପୋଲ ଗୋଟେ ହେଇଗଲା ଆଜ୍ଞା, ଆମକେ ସୁବିଧା ହେତା। ଆମର ଗ୍ରାମବାସୀ ଲୋକମାନଙ୍କୁ ଭାଇ ଭଉଣୀ ବୁଢ଼ା ବୁଢ଼ୀ ଛୁଆ ଛୁଇଁ ସମସ୍ତଙ୍କୁ ଯେନ୍ ପାର୍ବତ ମେନ୍ ତ ହଉଛି ଆଜ୍ଞା, ଛୋଟ ଛୁଆମାନେ ଭବିଷ୍ୟତ ଜାଗାକୁ ଯେନ୍ କେନ୍ଦ୍ର ଯାଇପାରୁଛନ୍ତି ତ ବେଶୀ ପାଣି ହେଲେ ଯାଇ ନାଇପାରନ୍ ସେ ଜିନିଷଟା ଛୁଆମାନଙ୍କର ତାର ମାନେ ପାଠ ପଢ଼ା ଲାଗି ତ ପୁଲିଆଟେ ହେଇଗଲେ ଆମକେ ବହୁତ ଖୁସି ଲାଗ୍ତା। ଆଉ ପେସେଣ୍ଟ ମାନେ ବି ଆମର ଯେନ୍ କେତେବେଳେ ନେଇ ନି ପାର୍ବାର ନୂଆ ନୂଆ ଲାଗେ ମରିଯାଉଛ ରାତି ବିକାଲ ତ ଆମେ କେନ୍ଦ୍ର 12 ବଜେରେ ଯଦି ବଢ଼ିଲା ଜମି ବାଟେ ନେଇପାରିଲେ ନି କେହି ବାଟେ ନେଇପାରିଲେନି। ପାଟବନ୍ଧା ଗାଁରେ 80 ପରିବାର ବସବାସ କରୁଛନ୍ତି। ରାସନ ସାମଗ୍ରୀ ଆଣିବା ହେଉ କି ପଞ୍ଚାୟତ କାର୍ଯ୍ୟ, ସବୁବେଳେ ଗ୍ରାମବାସୀଙ୍କୁ ନାଳ ପାର ହେବାକୁ ପଡ଼ୁଛି। ନାଳରେ ପାଣି ବଢ଼ିଲେ ଶିକ୍ଷା, ସ୍ୱାସ୍ଥ୍ୟସେବା, ଜରୁରୀକାଳୀନ ସେବା ସବୁ ପ୍ରଭାବିତ ହେଉଛି। ଏନେଇ ଅଭିଯୋଗ ପରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି। ଆମେ ଯିବା ଆସିବା ଲାଗି ବହୁତ ଅସୁବିଧା ହେସି। ଯଦି ଯେନ୍ଦ୍ର ନଦୀ ବଢ଼ିଲା ବୋଲେ ଆମର ଏନ୍ତା ରାସ୍ତା ହିଁ ନିନ ଆମେ ସେବାଟେ ମାଲ ବାହାର ଲେଖିଲେ ଆମେ ଆସୁ। ଛୁଆମାନଙ୍କେ ତାଙ୍କର ଅଭିଭାବକ ନେଇଆସନ୍, ବାଉଁଶ ଫାଉଁଶ ସାହାଯ୍ୟରେ ତାଙ୍କୁ ନଦୀ ପାର କରାସନ୍। ତାପରେ 4 ବଜେ ଫେର ଆସନ୍ ନେଇକି ଏନ୍କେ ଛୁଆମାନଙ୍କେ ଡିମାଣ୍ଡ ବୋଲେ ଗୋଟେ ସ୍ଥାୟୀ ପୋଲ୍ଟେ ହେଇଗଲେ ଆଜ୍ଞା ବଢ଼ିଆ ହେତା, ଆମେ ବି ଉପକୃତ ହେତୁ, ଗାଁ ବାଲେ ବି ଉପକୃତ ହେତେ। ସେ ପ୍ରୋଜେକ୍ଟଟା ଆମର ପଞ୍ଚାୟତ ଲେବୁଲର ନୁହେଁ, ସେଟା ଆଗରୁ ଆମେ ଅଫିସରକେ ଜଣେଇ ଦେଇଛୁ ଆମ ପରିଷଦ କର୍ମଚାରୀକେ ସେଟା ଅନ୍ୟ ମାନେ ବିଭାଗ କରବାର୍ ଲାଗି, ସେଟା ବହୁତ ପଇସା ଖର୍ଚ୍ଚ ହେବା, ତେଣୁ ଆମର ପଞ୍ଚାୟତ ସେଟା କରି ନେଇପାରେ। ହଁ ଆମେ ଜଣେଇ ଦେଇଛୁ ଆମ ଅଫିସର ଯେ ସେ ଜିନିଷଟା ମାନେ ତାଙ୍କର ଯେନ୍ ସଂସ୍ଥା ଦ୍ୱାରା ହେଇପାରବା ସେ ନାଇଁ କରବାର୍ ଲାଗି ଆମେ ପରିଷଦ ଅଫିସରକେ ଆମେ ଜଣେଇ ଦେଇଛୁ। କୁଚିଣ୍ଡାରୁ ଲିପୁନ ଚାନ୍ଦଙ୍କ ରିପୋର୍ଟ, ନନ୍ଦୀ ଘୋଷ ଟିଭି।